ଏମିତି ଏକ ଝିଅକୁ ଭଲ ପାଇ ବସିଲି ଯେ ତା ମନରେ ମୋ ପ୍ରତି ଖାଲି ସନ୍ଦେହ ହିଁ ସନ୍ଦେହ। ଯିଏ ଦିନେ ମତେ ପାଇ ଦୁନିଆର ସବୁ ସୁଖ ପାଇ ଯାଇଥିଲା ବୋଲି କହୁଥିଲା, ଆଜିକାଳେ ମତେ ଭଲ ପାଇ ବହୁତ ବଡ଼ ଭୁଲଟେ କରିଦେଇଛି ବୋଲି କହୁଛି। କାହାକୁ କ'ଣ କହିବ, ବିଧିର ବିଧାନ କିଏ କରିବ ଆନ। ଆମେ ସମସ୍ତେ ସମୟର ଦାସ, କେତେବେଳେ କ'ଣ ହେବ କିଏ ବା କହିବ।